ଜଗନ୍ନାଥ, ଜୟ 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 ଜଗନ୍ନାଥ। ଦିନର କାହାଣୀ। ନିଧନ ଶଙ୍ଖାଳି ସିଏ ଦରିଦ୍ରର ଧନ, ସର୍ବସ୍ୱ ହାରିଲେ ହିଁ ତାଙ୍କୁ ପାଇ ହବ। ଜୟ ଜଗନ୍ନାଥ। 9 ଦିନ 9 କାହାଣୀରେ ମୁଁ ଆର୍ଜେ ଅଭି। ଆଜିର କାହାଣୀ ହେଉଛି ଦରିଦ୍ରର ଧନ ଜଗା। ଦିନକର କଥା, ଜଣେ ବ୍ୟକ୍ତି ସର୍ବସ୍ୱ ହରେଇ ଆସିଥିଲେ ଶ୍ରୀମନ୍ଦିରକୁ। ତାଙ୍କ ବେଶ ପୋଷାକରେ ଅସହାୟ ଦରିଦ୍ରର ପ୍ରତିଛବି ଦେଖାଯାଉଥିଲା। ଆଉ ଯାହା ସିଏ ଅର୍ଜିଥିଲେ, ସବୁକିଛି ଶ୍ରୀଜଗନ୍ନାଥଙ୍କ ଚରଣ ତଳେ ଅର୍ପଣ କରିଦେଲେ। ଆଉ ଜୋର ପାଟିରେ କାନ୍ଦି କାନ୍ଦି କହିଲେ, "ହେ ଅନାଥର ନାଥ ପ୍ରଭୁ ଜଗନ୍ନାଥ, ତୁମେ ତୁମ ବନ୍ଧୁକୁ କୋଳେଇ ନିଅ ପ୍ରଭୁ। ଯାହା ଦେଇଥିଲ ମୁଁ ତୁମକୁ ଦେଇ ଦେଇଛି। ଏଥର ସବୁ କିଛି ତୁମର। ଲୋଡ଼ା ନାହିଁ ମୋର ଧନ ସମ୍ପତ୍ତି। ମତେ ଖାଲି ତୁମ ଦର୍ଶନ କରେଇ ଦିଅ ପ୍ରଭୁ, ତୁମ ବନ୍ଧୁଙ୍କୁ କୋଳେଇ ନିଅ।" ସେ ବ୍ୟକ୍ତି ଜଣଙ୍କର କଷ୍ଟ ଥିଲା ନିଆରା। ମନ୍ଦିରର ଜଣେ ସେବକ ଏସବୁକୁ ଦେଖି ସହି ନପାରି ଆସି ତାଙ୍କୁ ଆଲିଙ୍ଗନ କଲେ ଆଉ କହିଲେ, "କଣ ହେଇଛି ତୁମର? ବନ୍ଧୁ ଭାବି ତୁମେ ମତେ ସବୁ କିଛି କହିଦେଇ ପାରିବ।" ସେ ଲୋକଟି ଆଶ୍ଚର୍ଯ୍ୟ ହେଇ ଉତ୍ତର ଦେଲେ, "ବନ୍ଧୁ? ଆରେ ବନ୍ଧୁ ତ ମୋର ସେ ଥିଲେ। ମୁଁ ଥିଲି ଜଣେ ଦରିଦ୍ର ବ୍ରାହ୍ମଣ। ପୁନଶ୍ଚ ଜନ୍ମ ଗ୍ରହଣ କରିଛି। ମୋ ବଂଶର 30ତମ ପୁରୁଷ ଭାବରେ ମୁଁ ପ୍ରଭୁଙ୍କର ପରମ ଭକ୍ତ ଥିଲି।" ସେବକ ହୃଦାନନ୍ଦ ଚୁପଚାପ ବସି ତାଙ୍କ କଥା ଶୁଣୁଥିଲେ। ପୂର୍ବ ଜନ୍ମର କଥା। ବ୍ୟକ୍ତି ଜଣକ ଥିଲେ ଦରିଦ୍ର ବ୍ରାହ୍ମଣ ଆଉ ପ୍ରଭୁ ଥିଲେ ରାଜପୁତ୍ର। ଦୁହିଁଙ୍କ ଭିତରେ ବନ୍ଧୁତା ବଢ଼ିବାରେ ଲାଗିଲା। ଆଶ୍ରମରେ ଧନୀ ଗରିବ ଥିଲେ ସମାନ। ଥରେ ଆଶ୍ରମରେ ଗୁରୁମା ଆମକୁ କାଠ ସଂଗ୍ରହ କରିବାକୁ ଜଙ୍ଗଲ ପଠେଇଲେ ଆଉ ହାତରେ ଦେଲେ କିଛି ଚଣା। ରାଜପୁତ୍ର କହିଲେ, "ଦେଖ ବନ୍ଧୁ, ଏ ଘଞ୍ଚ ଜଙ୍ଗଲ ମଧ୍ୟରେ ଆମେ ଦୁହି ଜଣ ଏକା। ବାଘ, ଭାଲୁ, ସର୍ପ କେତେ କ'ଣ ଆମ ରାସ୍ତାକୁ ଚାହିଁ ବସିଥିବେ। ତୁମେ ଗୋଟେ କାମ କର, ଏଇ ଗଛ ମୂଳରେ ବସ। ମୁଁ ଭିତରକୁ ଯାଇ କାଠ ନେଇ ଆସୁଛି।" ରାଜପୁତ୍ରର କଥା ଶୁଣି ଦରିଦ୍ର ବ୍ରାହ୍ମଣ ଜଣକ ଗଛ ମୂଳରେ ବସି ରହିଲେ। ଭୋକରେ ପେଟରେ ଯନ୍ତ୍ରଣା ବଢ଼ିବାରେ ଲାଗିଥିଲା। କିଛି କୁଆଡ଼ୁ ନ ଭାବି ରାଜପୁତ୍ରଙ୍କ ଡେରି ହେବା ଦେଖି ସେ ଚଣା ସବୁକୁ ଆହାର କଲେ। ଯେତେବେଳେ ରାଜପୁତ୍ର ଆସି ପହଞ୍ଚିଲେ ଆଉ ଚଣା ମାଗିଲେ, ସେ କାନ୍ଦି କାନ୍ଦି କହିଲେ, "ମୁଁ ତ ସବୁ କିଛି ଖାଇ ଦେଇଛି।" ସେ ହସି ହସି କହିଲେ, "ଆରେ ମୁଁ ତ ଭାବୁଥିଲି ଭୋକ ଉପାସରେ କେମିତି ରହିବ ତୁମେ। ଭଲ କରିଛ, ତୁମେ ଖାଇ ଦେଇଛ। ତୁମେ ଖାଇଦେଲ ତ ମୋର ପେଟ ପୁରିଗଲା।" ଏମିତି ଥିଲା ସେମାନଙ୍କ ବନ୍ଧୁତା। ଏହାପରେ ସେ ହେଲେ ଦ୍ୱାରିକାର ରାଜା ଆଉ ମୁଁ ହେଇଗଲି ଭଙ୍ଗା କୁଟୀରର ଦରିଦ୍ର ବ୍ରାହ୍ମଣ। ଏକଥା ଶୁଣି ସେବକ ହୃଦାନନ୍ଦଙ୍କ ଆଖିର ଲୋତକ ଝରି ପଡୁଥିଲା। ସେ ବ୍ୟକ୍ତି ଜଣକ କହି ଉଠିଲେ, ସେ ସମୟରେ ସଂସାର ଚଳେଇବା ପାଇଁ ତାଙ୍କ ପକ୍ଷେ କଷ୍ଟସାଧ୍ୟ ହେଇଗଲା। ତାଙ୍କ ସହଧର୍ମିଣୀ କହିଲେ, "ଆରେ ତୁମେ ତ କହୁଥିଲ ଦ୍ୱାରିକାଧିପତି ହେଉଛନ୍ତି ତୁମର ବନ୍ଧୁ। ତୁମ ଦୁଃଖ ଦେଖିଲେ ସେ ନିଶ୍ଚୟ ତୁମକୁ ସାହାଯ୍ୟ କରିବେ।" ସ୍ତ୍ରୀର କଥାକୁ କାଟି ନ ପାରି ସେ ଠିକ୍ କଲେ ତାଙ୍କର ବନ୍ଧୁଙ୍କ ସହ ଦେଖା କରିବାକୁ। ସେ ମନେ ମନେ ଭାବିଲେ, ଧନ ସମ୍ପତ୍ତି ନ ମିଳୁ ପଛେ, କିନ୍ତୁ ସଖାଙ୍କ ସହିତ ସାକ୍ଷାତ ତ ହେଇଯିବ। "କିଏ ତୁମେ? କାହାକୁ ଦେଖା କରିବାକୁ ଆସିଛ?" ବଡ଼ ପାଟିରେ ଚିତ୍କାର କଲେ ଦ୍ୱାରପାଳ। ସେ ବ୍ୟକ୍ତି ଜଣକ ମନେ ମନେ ଭାବିଲେ, ଏତେ କଷ୍ଟ କରି ଏତେ ବାଟ ଆସିଲି, କ'ଣ ସଖାଙ୍କୁ ନ ଦେଖି ଫେରିଯିବି? ସାହସ ବାନ୍ଧି ସେ ଦ୍ୱାରପାଳଙ୍କୁ ଉତ୍ତର ଦେଲେ, "ଦେଖନ୍ତୁ, ଦ୍ୱାରିକାଧିପତି ମହାରାଜା ଶ୍ରୀକୃଷ୍ଣ ହେଉଛନ୍ତି ମୋର ବାଲ୍ୟ ବନ୍ଧୁ। ମୁଁ ତାଙ୍କୁ ଦେଖା କରିବାକୁ ଆସିଛି।" ଏହା ଶୁଣି ଦ୍ୱାରପାଳ ଦୁଇ ଜଣ ହସିବାକୁ ଲାଗିଲେ। କହିଲେ, "ତୁମେ ପୁଣି ମହାରାଜାଙ୍କ ବନ୍ଧୁ? ଚାଲିଯାଅ, ଚାଲିଯାଅ ଏଠୁ।" ଏକଥା ଶୁଣି ଦୂରରୁ ସଖା ଚାଲି ଆସିଲେ ଫାଟକ ପାଖକୁ ଆଉ ବନ୍ଧୁଙ୍କୁ ଦେଖି ଖୁସିରେ କୁଣ୍ଢାଇ ପକେଇ ଘର ଭିତରକୁ ପାଛୋଟି ନେଲେ। ନୂତନ ପୋଷାକ ପରିଧାନ କରି ସୁସ୍ୱାଦୁ ବ୍ୟଞ୍ଜନ ଖାଇବାକୁ ଦେଲେ। ଫେରିଲା ବେଳକୁ ସେ ତାଙ୍କ ନିଜ ଦୁଃଖ କିନ୍ତୁ କହିପାରିଲେନି ସଖାଙ୍କୁ। କୋଷ କୋଷ ବାଟ ଚାଲି ଚାଲି ସେ ଯେତେବେଳେ ନିଜ ଘରେ ପହଞ୍ଚିଲେ, ଦେଖିଲେ ତାଙ୍କ ଭଙ୍ଗା କୁଡ଼ିଆ ଏକ ସୁନ୍ଦର ପ୍ରାସାଦରେ ପରିଣତ ହେଇଯାଇଛି। ଝରକା ଦେଇ ପତ୍ନୀ ତାଙ୍କୁ ଡାକି କହିଲେ, "ଆସ, ଭିତରକୁ ଆସ। କୃଷ୍ଣଙ୍କ କୃପାରୁ ଆମକୁ ଏସବୁ ପ୍ରାପ୍ତି ହେଇଛି।" ବ୍ରାହ୍ମଣ ଜଣକ ସେବକ ହୃଦାନନ୍ଦଙ୍କୁ କହିଲେ, ଏମିତି ବର୍ଷ ପରେ ବର୍ଷ ବିତିଗଲା। ପୁରୁଷ ପରେ ପୁରୁଷ ସେ ଧନ ସମ୍ପତ୍ତିର ଭୋଗ କଲେ। ଧୀରେ ଧୀରେ ସମସ୍ତେ ଭୁଲିଗଲେ ଯେ କାହା ପାଇଁ ଏ ଧନ ସମ୍ପତ୍ତି। ଯେତେବେଳେ ସେ ଜାଣିଲେ ଯେ ଧନ ସମ୍ପତ୍ତି ହେଉଛି ପ୍ରଭୁଙ୍କୁ ପାଇବାର ପ୍ରତିବନ୍ଧକ, ସବୁ କିଛି ସେ ମୂଲ୍ୟାୟନ କରି ଶ୍ରୀକ୍ଷେତ୍ର ଆସି ପ୍ରଭୁଙ୍କୁ ଦାନ କରିଦେଲେ। ସେ ଜାଣିଥିଲେ। ସବୁ କିଛି ହାରିଲେ ଯାଇ ପ୍ରଭୁଙ୍କୁ ପାଇ ହବ, କାରଣ ସେ ପରା ନିଧନ ଶଙ୍ଖାଳି ଆଉ ଦରିଦ୍ରର ଧନ। ଆଗକୁ ଶୁଣିବା ଆଉ ଏକ କାହାଣୀ, 9 ଦିନର 9 କାହାଣୀ। ଜୟ ଜଗନ୍ନାଥ। ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ। 9।